ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 4 ବର୍ଷ ହେବ ଏହି ଗାଈ ଗୁହାଳରେ କୋମଳମତି ପିଲାଙ୍କୁ ଦିଆଯାଉଛି ପ୍ରାକ୍ ଶିକ୍ଷା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚରାମୂଳା ଅଙ୍ଗନବାଡ଼ି ସେଣ୍ଟର 2ର। ଯେଉଁଠି ଗାଈ ରହୁଛନ୍ତି ସେହି ସ୍ଥାନରେ କୋମଳମତି ଶିଶୁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଅର୍ଥାତ୍ ଗାଈ ଗୁହାଳରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା। ପ୍ରାୟ 4 ବର୍ଷ ହେଲା ସେ ଗାଁରେ ଥିବା ଅଙ୍ଗନବାଡ଼ି ଗୃହର ବିପଦ ସଂକୁଳ ଅବସ୍ଥା ଦେଖି ଗ୍ରାମବାସୀମାନେ ସେଠାରେ ଶିକ୍ଷାଦାନ ପାଇଁ ବାରଣ କରିଥିଲେ। ବିରୋଧ ପରେ ସେହି କୋଠାକୁ ପ୍ରଶାସନ ପକ୍ଷରୁ ବିପଦ ସଂକୁଳ ଦର୍ଶାଇ ବନ୍ଦ କରି ଦିଆଗଲା। ବନ୍ଦ ପରେ ନୂତନ ଘର ନିର୍ମାଣ ପାଇଁ ଚିନ୍ତା ବ୍ୟକ୍ତ କରିଲାନି ପ୍ରଶାସନ। ଅଙ୍ଗନବାଡ଼ି ପାଇଁ ଘର ମାଗି ମାଗି ଗ୍ରାମବାସୀ ହତାଶ। ଜଣେ ଗ୍ରାମବାସୀଙ୍କ ସହଯୋଗରେ ବର୍ତ୍ତମାନ ଗୁହାଳ ଘରେ ଚାଲିଛି ପାଠପଢ଼ା। ଯେଉଁଠି ରାତିରେ ଗାଈ ବନ୍ଧା ହୁଅନ୍ତି ସେଇଠି ଦିନବେଳେ କୋମଳମତି ଶିଶୁଙ୍କୁ ଶିକ୍ଷାଦାନ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଇ ଭଙ୍ଗା ଘରରେ ଆମ ପିଲାମାନେ ପାଠ ପଢ଼ୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ। ଆମେ ଗାଁବାସୀ ମିଶିକି ବିଚାର କଲୁ ଯେ ଆମ ପିଲାମାନଙ୍କର କ'ଣ ଭୁଷୁଳି ପଡ଼ିଲେ ଆମ ପିଲାମାନଙ୍କର କ୍ଷତି କ'ଣ ହେଇଯିବ ବୋଲିକି ଆମେ ଡରି କେଉଁଠି ଗୋଟେ ଜାଗା ଖୋଜିକି ପିଲାମାନଙ୍କୁ ପାଠ ପଢ଼ାଇବାକୁ କହିଲୁ ଅଙ୍ଗନବାଡ଼ି କର୍ମଚାରୀକୁ। ସତେ ଜାଗା ନ ମିଳିବା ସକାଶେ ଗୋଟେ ଗାଈ ଗୁହାଳରେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ସେଇଠି ପାଠ ପଢ଼ା ହେଉଛି। କାଳେ ଭୁଷୁଳି ପଡ଼ିବ ଭାବି ଆମେ ଗାଁବାଲା ସବୁ ଗୋଟେ ଘରେ ସେମାନଙ୍କୁ ପାଠ ପଢ଼ାଇବାକୁ ଗୋଟେ ଜାଗା ଦେଇଛୁ, କିନ୍ତୁ ସେ ଜାଗା ବି ଗୋଟେ ଗାଈ ଗୁହାଳ। ଦେଶର ଭବିଷ୍ୟତ ସେଇ ଗାଈ ଗୁହାଳରେ ଅଛି। ଗାଈ ଗୁହାଳରେ ପିଲାଙ୍କ ପାଠପଢ଼ାକୁ ନେଇ ଗ୍ରାମବାସୀ ବାରମ୍ବାର ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି ଯେଉଁଠି ଗାଈଙ୍କୁ ବନ୍ଧାଯାଉଛି ସମାନ ସ୍ଥାନରେ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଖାଦ୍ୟ। ଯଥାଶୀଘ୍ର ଉକ୍ତ ଗ୍ରାମରେ ଏକ ଅଙ୍ଗନବାଡ଼ି ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ଗୋଦବାଗୁଡ଼ା ଗ୍ରାମବାସୀ। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଗୃହ ନିର୍ମାଣ ପାଇଁ ସ୍ୱୀକୃତି ଦିଆଯାଇଥିବା କହିଛନ୍ତି। ମୁଇଁ ତ ଗାଁରେ କେତେ ଘର ଖୋଜିଲି, କେଉଁଠି ବି ଘର ମିଳିଲା ନାହିଁ, ହେଲେ ଏଠି ଆସି ଆଙ୍କେ ଟିକେ କହିଲାରୁ ଦେଇଛନ୍ତି ଘରଟା। ଏଠି ମୁଇଁ ପ୍ରିସ୍କୁଲ କରୁଛି ଆଉ ରୋଷେଇ କରି ପିଲାମାନଙ୍କୁ ଦେଉଛି। ଜାଗା ତ ବିଲକୁଲ ନାହିଁ ଆଜ୍ଞା, ଗାଁରେ କିଏ ବି ଜାଗା ଦେବାକୁ ରାଜି ନାହାନ୍ତି, କି ଘର ଭଡ଼ା ଦେବୁ ବୋଲେ ବି କିଏ ରାଜି ହେଉନାହାନ୍ତି। ପିସ୍ରେ ପଚାରିଲାରୁ ସେଙ୍କ୍ସନ୍ ହେଲାଣି, ଘର ପଳାଇଲାନି ବୋଲି କହିଲେ। ନବରଙ୍ଗପୁର ତେନ୍ତୁଳି ଖୁଣ୍ଟିରେ 204 ଅଙ୍ଗନବାଡ଼ି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 44 କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତେବେ 34 ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱୀକୃତି ମିଳିଥିବା ବେଳେ ଆଉ ବାକି 10 କେବେ ମିଳିବ ବୋଲି ତା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।